ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ବନ୍ଧୁ ମିଳନ। ବିଜେଡି ବିରୋଧରେ ପ୍ଲାନ୍ ପ୍ରସ୍ତୁତ କଲେ ଧର୍ମେନ୍ଦ୍ର। ବିଜେଡି କନ୍ଦଳରୁ ଫାଇଦା ନେବ ବିଜେଡି। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବନ୍ଧୁ ମିଳନ। ହୋଲି ପାଳନ ପୂର୍ବ ସନ୍ଧ୍ୟାରେ ଧର୍ମେନ୍ଦ୍ରଙ୍କ ବନ୍ଧୁ ମିଳନକୁ ନେଇ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ହୋଲି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବନ୍ଧୁ ମିଳନକୁ ନେଇ ଏବେ ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଦଳ ପକ୍ଷରୁ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଡକାଯାଇଥିଲା। କେବଳ ପ୍ରମୁଖ ନୁହନ୍ତି, ଯୁବ ସାମ୍ବାଦିକ ତଥା ବିଭିନ୍ନ ବର୍ଗର ସାମ୍ବାଦିକମାନଙ୍କୁ ବିଜେପି ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ବନ୍ଧୁ ମିଳନରେ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ରିପୋର୍ଟର ଓ ଅନ୍ୟ ସାମ୍ବାଦିକଙ୍କ ସହ ଦୀର୍ଘ ସମୟ ଧରି ବନ୍ଧୁ ଭାବାପନ୍ନ ଭାବେ ଆଲୋଚନା କରୁଥିବା ଦେଖାଦେଇଛି। ଏପରିକି କେନ୍ଦ୍ରମନ୍ତ୍ରୀଙ୍କୁ କିଛି ସାମ୍ବାଦିକ ଅବିର ଲଗାଇ ହୋଲିର ଅଭିନନ୍ଦନ ଜଣାଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଥର ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ହେଉ କିମ୍ବା ସମ୍ପୃକ୍ତ ଅଞ୍ଚଳର କୌଣସି ଏକ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ଧର୍ମେନ୍ଦ୍ର ଲଢ଼ିପାରନ୍ତି। ଏଭଳି ସ୍ଥିତିରେ ହୋଲି ଅବସରରେ ବିଜେପିର ବନ୍ଧୁ ମିଳନ ଆୟୋଜନ ସହ ବହୁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରି ବନ୍ଧୁ ଭାବାପନ୍ନ ଭାବେ ଆଲୋଚନା କରିବା କଥାର ଗୁରୁତ୍ୱ ବଢ଼ାଇ ଦେଇଛି। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରାର୍ଥୀ ହେବା ସହ ବିଜେପିକୁ ରାଜ୍ୟରେ କ୍ଷମତାକୁ ଆଣିବାକୁ ଏହା ଦଳର ଯୋଜନା କିଛି ଅଂଶ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। ବିଜେଡି ଶାସନ ବ୍ୟବସ୍ଥାର ଦୀର୍ଘ ସମୟ ଧରି ଥିଲେ ମଧ୍ୟ ଦଳରେ ବହୁ ଆଶାୟୀ ଏବେ ଟିକେଟ ଆଶାରେ ଚାହିଁ ବସିଛନ୍ତି। ଯାହାକୁ ନେଇ ଦଳ ଯଦି କିଛି ଅସୁବିଧାରେ ପଡ଼େ ତେବେ ଦ୍ୱିତୀୟ ଦଳ ଭାବେ ବିଜେପି ଫାଇଦା ନେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବୁଲେଟିନ୍ ଭାରତ ନ୍ୟୁଜ୍। ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।